ସବୁ ଅପେକ୍ଷାର ଅନ୍ତ ଘଟିଲା। ଦୀର୍ଘ ଦିନ ହେବ ଯେଉଁ ସମୟକୁ ଅପେକ୍ଷା ଥିଲା ସେହି ସମୟ ଆସି ପହଞ୍ଚିଲା। ମୁଖ୍ୟମନ୍ତ୍ରୀଙ୍କ ପାଖରୁ ନିର୍ଦ୍ଦେଶ ବି ମିଳିଗଲା। ଆଉ କିଛି ସମୟ ପରେ ଶୁଭ ମୁହୂର୍ତ୍ତରେ ରତ୍ନଭଣ୍ଡାର ଖୋଲା ହେବା ପ୍ରକ୍ରିୟା ଆରମ୍ଭ ହେବ, ଯାହାକୁ ନେଇ ଏବେ ପୁରା ଜଗନ୍ନାଥ ପ୍ରେମୀଙ୍କ ମନରେ କୌତୂହଳ ଲାଗି ରହିଛି। ତେବେ ରତ୍ନଭଣ୍ଡାର ଖୋଲା ହେବା ନେଇ ସମସ୍ତ ଦାୟିତ୍ୱ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଶ୍ରୀ ଅରବିନ୍ଦ ପାଢ଼ୀଙ୍କୁ ଦିଆଯାଇଛି। ଏ ନେଇ ମୁଖ୍ୟମନ୍ତ୍ରୀ ମଧ୍ୟ କମିଟିକୁ ଏସ୍ଓପି ପ୍ରଦାନ କରିଛନ୍ତି। ହେଲେ ଏସ୍ଓପିରେ କ'ଣ ରହିଛି ତାହା ଜଣାପଡ଼ିନାହିଁ। ସବୁଠୁ ଅଧିକ ପ୍ରାଧାନ୍ୟ ଏବେ ରତ୍ନଭଣ୍ଡାର ଖୋଲିବା ଉପରେ ରହିଛି। ପ୍ରଥମେ ଚାବିରେ ଭଣ୍ଡାର ଖୋଲା ହେବା ନେଇ ପ୍ରୟାସ କରାଯିବ। ହେଲେ ଯଦି ଚାବିରେ ତାଲା ନ ଖୋଲେ ତେବେ ତାଲା ଭଙ୍ଗା ହେବା ନେଇ ନିଷ୍ପତ୍ତି ହୋଇଛି। ଯାହା ବି ହେଲେ ରତ୍ନଭଣ୍ଡାର ଆଜି ଖୋଲା ହେବା ଏକ ପ୍ରକାର ନିଶ୍ଚିତ। ତେବେ ରତ୍ନଭଣ୍ଡାର ଦ୍ୱାର ଖୋଲା ହେବା ବେଳେ ମାଜିଷ୍ଟ୍ରେଟ୍ ସେଠାରେ ଉପସ୍ଥିତ ରହିବେ। ପ୍ରତ୍ୟେକ ଅଳଙ୍କାରର ମୂଲ୍ୟ ସହ ଡିଜିଟାଲ ଡକ୍ୟୁମେଣ୍ଟ ତିଆରି ହେବ। ଏହା ସହ ଅଳଙ୍କାରର ଗଣତି ମଣତି ପାଇଁ ଆର୍ବିଆଇ ଅଧିକାରୀଙ୍କ ସହଯୋଗ ମଧ୍ୟ ନିଆଯାଇଛି। ଏଥିରେ ଆଧୁନିକ ଟେକ୍ନୋଲୋଜିର ବ୍ୟବହାର କରାଯାଇଛି, ଯାହାଦ୍ୱାରା ଗଣତି ମଣତି ଅତି ଶୀଘ୍ର ସରିବ ବୋଲି ଆଶା କରାଯାଉଛି। ତେବେ ବିଜେପି ଉପରେ ଯେଉଁ ଚ୍ୟାଲେଞ୍ଜ ଥିଲା ତାହାକୁ ପୂରଣ କରିବା ପାଇଁ ଜୋରଦାରରେ ଲାଗିପଡ଼ିଛି ରାଜ୍ୟ ବିଜେପି। ସେଥିପାଇଁ କଳେବଳେ କୌଶଳେ ରତ୍ନଭଣ୍ଡାର ଦ୍ୱାର କିପରି ଖୋଲା ହେବ ସେହି ଚେଷ୍ଟାରେ ଲାଗିପଡ଼ିଛନ୍ତି। ସେପଟେ ରତ୍ନଭଣ୍ଡାର ଭିତରେ କ'ଣ ଅଛି, କେତେ ମାତ୍ରାରେ ଅଳଙ୍କାର ରହିଛି, ନା ରତ୍ନଭଣ୍ଡାରର ଅଳଙ୍କାର ସୁରକ୍ଷିତ ନାହିଁ, ଏମିତି ଅନେକ ପ୍ରଶ୍ନ ଏବେ ସାଧାରଣରେ ଚର୍ଚ୍ଚା ହେଉଛି। ହେଲେ ଦେଖିବାକୁ ବାକି ରହିଲା ରତ୍ନଭଣ୍ଡାର ଖୋଲା ହେବା ପରେ ଭଣ୍ଡାରର ପରିସ୍ଥିତି କିପରି ରହିଛି, ଆଉ ଜଗନ୍ନାଥଙ୍କ ରତ୍ନ ସୁରକ୍ଷିତ ଅଛି କି ନାହିଁ। ଯେହେତୁ ରାତି ପାହିଲେ ବାହୁଡ଼ା ଯାତ୍ରା ପଡ଼ୁଛି, ତେଣୁ ଗୋଟିଏ ଦିନ ଭିତରେ ସମସ୍ତ ରତ୍ନଭଣ୍ଡାର କାର୍ଯ୍ୟ ସାରିବାକୁ ଚେଷ୍ଟା କରାଯାଉଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।